ଦେଖନ୍ତୁ, ଓଡ଼ିଶାରେ ଜନସାଧାରଣଙ୍କର ପଇସାରେ ଏଇ ବିଧାନସଭା ଚାଲୁଛି ଏବଂ ବିଧାନସଭାକୁ ବାରମ୍ବାର ବନ୍ଦ କରିବା ଏବଂ ବାରମ୍ବାର ସେଥିରେ ବିଧାନସଭାରେ ବାଧା ସୃଷ୍ଟି କରିବା ଚଲାଇବାରେ ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ଡବଲ ଷ୍ଟାଣ୍ଡାର୍ଡ଼ ରୋଲ୍ ଏଠି ପ୍ଲେ କରୁଛି। ଆପଣ ଦେଖିଥିବେ ଯେତେବେଳେ ସଂସଦରେ ଭେଙ୍କୟା ନାଇଡ଼ୁଜୀ ଯେତେବେଳେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ ଏବଂ ଗୃହରେ ମଧ୍ୟ ସେ କାନ୍ଦି ପକାଇଥିଲେ ଯେ ଗୃହ ଯେଭଳି ଭାବରେ ଅଚଳାବସ୍ଥା ହେଇଛି, ସେ କହିଲେ ଯେ ମୁଁ ଗୋଟେ ଦିନ ରାତିରେ ଶୋଇପାରିନଥିଲି ଏବଂ ଗଣତନ୍ତ୍ରର ଯେଉଁ ମନ୍ଦିର ରାଜ୍ୟସଭା ଏବଂ ଲୋକସଭା ସେଥିରେ ସେ ଅତ୍ୟନ୍ତ ବ୍ୟଥିତ ହୋଇ ପଡ଼ିଥିଲେ ଏବଂ ଇଏ ସିଧାସଳଖ ଭାବରେ ଗଣତନ୍ତ୍ରର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି ଏବଂ ଗଣତନ୍ତ୍ର ଦିନକୁ ଦିନ ତଳକୁ ଖସିଯାଉଛି ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। କିନ୍ତୁ ଏଇଠି ବିଜେପି ସେଠି ଗୋଟେ କଥା କହୁଥିଲା ବେଳେ ତାଙ୍କର ବାଚସ୍ପତି ଓମ୍ ବିର୍ଲା ଯେତେବେଳେ ଗୋଟେ କହିଲେ ଯେ ବିଜେଡ଼ିର ଯେଉଁମାନେ ଏମ୍ପି ମାନେ ଅଛନ୍ତି ସେମାନେ ସୁରୁଖୁରୁରେ ଗୃହ ଚଳାଇଛନ୍ତି ଏବଂ ସେମାନେ କନଷ୍ଟ୍ରକ୍ଟିଭ୍ ୱେରେ ଡିସ୍କସନ୍ କରିଛନ୍ତି, ପାର୍ଟିସିପେସନ୍ କରିଛନ୍ତି ଏବଂ ସେ ଯେଉଁ ଧରଣର ଚାହୁଁଥିଲେ ପାର୍ଲାମେଣ୍ଟକୁ ଚଲାଇବା ପାଇଁ, ଲୋକସଭାକୁ ଚଲାଇବା ପାଇଁ, ସେଇଟା ତା'ର ସେତିକି ନିର୍ଯ୍ୟାସ ବାହାରି ପାରିନଥିଲା ଏବଂ ଆଉଟକମ୍ ମଧ୍ୟ ସେତିକି ବାହାରି ନଥିଲା। ସେ ଏହାକୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା କହିଥିଲେ। କିନ୍ତୁ କେନ୍ଦ୍ରରେ ଯେତେବେଳେ ବିଜେପି ଗୋଟେ କନଷ୍ଟ୍ରକ୍ଟିଭ୍ ଡିସ୍କସନ୍କୁ ଆହ୍ୱାନ ଦେଉଛି, ସେତେବେଳେ ଏଠି ବିଧାନସଭାରେ ବିରୋଧୀ ଦଳ ବାରମ୍ବାର ଗୃହକୁ ମୁଲତବୀ କରିକି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିବା ସହିତ ବିଭିନ୍ନ ଇସ୍ୟୁ ଯେଉଁ ଡିସ୍କସନ୍ ହେବାର ଥିଲା ତାକୁ ମଧ୍ୟ ଅଟକେଇକି ରଖିକି କ'ଣ ପାଇଁ ସେମାନେ ବିଭିନ୍ନ ଦୋମୁହା ନୀତି ଆପଣାଉଛନ୍ତି, ଏ ପ୍ରଶ୍ନ ଆମେ ତାଙ୍କୁ ପଚାରିବାକୁ ଚାହୁଁ। ସାଧାରଣ ଲୋକଙ୍କ ପଇସାରେ ଗୃହ ଚାଲୁଛି ଏବଂ ସାଧାରଣ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଏଠି ବିଭିନ୍ନ ବିଧାୟକ ବିଭିନ୍ନ ସମୟରେ ପ୍ରଶ୍ନକାଳରେ ଉଠାଇବା କଥା, ତାକୁ ବାରମ୍ବାର ବନ୍ଦ କରିକି ଏଇଟା କେବଳ ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିନାହାନ୍ତି, ସାଧାରଣ ଜନତାଙ୍କର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ବାରମ୍ବାର ମୁଲତବୀ କରୁଛନ୍ତି, ଏ ଘଟଣା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ। ଏଇଭଳି ଭାବରେ ଯଦି ଗଣତନ୍ତ୍ର ଆଗକୁ ବଢ଼େ, ଏଇଭଳି ଯେଉଁ ପବିତ୍ର ଗୃହ ବିଧାନସଭାକୁ ଅଚଳ କରି ରଖାଯାଏ, ଦିନକୁ ଦିନ ବିରୋଧୀ ଦଳ ଆହୁରି ତଳକୁ ତଳ ଖସିକି ଯିବେ, ଏଥିରେ କୌଣସି ଦ୍ୱିମତ ପ୍ରକାଶ କରିବାର ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଏଇଟା ଜାଣିଥିବେ ଯେ ଓଡ଼ିଶାରେ ଯେତିକି ସାର କୋଟା ମିଳିବା କଥା ଓଡ଼ିଶାକୁ ସେତିକି ସାର ମିଳୁନାହିଁ। ଏଇଟା କେବଳ ବିଧାୟକମାନେ ଏଠି ପ୍ରଶ୍ନ ଉଠାଇଲେ କଥା ନୁହଁ, ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସାରା ଓଡ଼ିଶାର ଏଇଟା ହେଉଛି ସମସ୍ୟା ଚାଷୀମାନଙ୍କର। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଓଡ଼ିଶା ଯେତିକି ନ୍ୟାଯ୍ୟ ଦାବି, ଯେତିକି କୋଟା ସାର ପାଇବା କଥା ସେତିକି ପାଇନାହିଁ, ଯେଉଁଥିପାଇଁ କି ଆଜି ଚାଷୀ କୂଳ ହତାଶ ହୋଇଛନ୍ତି ଏବଂ ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଅଛି, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଚାଷୀମାନେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ ଇସ୍ତାହାରରେ ଦେଇଥିଲେ ପ୍ରତିଶ୍ରୁତି ଯେ ଆମେ 2x MSP କରିବୁ, ସ୍ୱାମୀନାଥନ କମିଟିକୁ ମାନିବୁ, ସେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଓହରି ଯାଇଛନ୍ତି। କେବଳ ସାର କଥା ନୁହଁ, ଆପଣ MSP କଥା ନୁହଁ, ବରଂ ଆପଣ ଦେଖିବେ ଯେ ଚାଉଳ ଉଠାଇବା କଥାରେ FCI ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରୁଛି, ଓଡ଼ିଶାରୁ ଚାଉଳ ଉଠାଉନାହିଁ ଏବଂ ଧାନରେ ପ୍ୟାକ୍ସରେ ଧାନ ପଡ଼ିକି ରହୁଛି, ଇଏ ବି ମଧ୍ୟ ଚାଷୀମାନଙ୍କ ପ୍ରତି ଗୋଟେ ଘୋର ଅନ୍ୟାୟ କରୁଛି। ଆଗାମୀ ଦିନରେ ଯଦି ଏହି ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରାଯାଏ, ଗୋଟେ ବିରାଟ ଜନ ଆନ୍ଦୋଳନ ହେବ ଏବଂ ଭାରତରେ ଯେଉଁ ଚାଷୀ ଆନ୍ଦୋଳନ ଦେଖାଦେଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେଥିରୁ ଚେତିବା ଦରକାର ଏବଂ କେନ୍ଦ୍ର ସରକାର ତାଙ୍କର ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଚାଷୀମାନଙ୍କ ପ୍ରତି ସହୃଦୟତାର ସହ ବିଚାର କରିବା ଦରକାର ଏବଂ ସାର ବର୍ତ୍ତମାନର ଚାଷୀମାନଙ୍କର ଓଡ଼ିଶାର ଆବଶ୍ୟକତା, ତାକୁ ତୁରନ୍ତ କିଭଳି କେନ୍ଦ୍ର ସରକାର ଦେବେ, ନହେଲେ ଏହାର ପରିଣାମ କେନ୍ଦ୍ର ସରକାରଙ୍କୁ ଭୋଗ କରିବାକୁ ପଡ଼ିବ।